ଆମର 24 ତାରିଖ ଅର୍ଲି ଇଭିନିଂରେ ରିମିଣା ଗୋଲେଇ ପାଖରେ ଯେଉଁ ଇନ୍ସିଡେଣ୍ଟଟି ହୋଇଥିଲା ସେଇଥିରେ ଆମେ ଆଜିକା ଦିନରେ ଟୋଟାଲ 6 ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ। ଏଇଥିରେ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ପିଏସ୍ କେସ୍ ନମ୍ବର 99 ଅଣ୍ଡର ସେକ୍ସନ 294 324 325 326 307 379 506 34 IPC ରେଡ୍ ୱିଥ୍ 25-27 ଆର୍ମସ୍ ଆକ୍ଟରେ କେସ୍ ରେଜିଷ୍ଟର ହୋଇଛି। ଏଇଥିରେ ଆମର 2 ଜଣ ଯିଏ ଭିକ୍ଟିମ୍ ଅଛନ୍ତି ସେ ଏଇଥିରେ ଆସଲ୍ଟ ହୋଇଥିଲେ ଆଣ୍ଡ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଆମେ ଏଇଠି DHS ସିଫ୍ଟ କରିକି ତାପରେ SCB କଟକ ଆମେ ସିଫ୍ଟ କରିଥିଲୁ। ଏଇ ଯେଉଁ ଏଣ୍ଟାୟାର ଇନ୍ସିଡେଣ୍ଟଟି ହୋଇଛି ଏଥିରୁ ଯାହା ଜଣାପଡ଼ୁଛି ଇନିସିଆଲ ଇନ୍ଭେଷ୍ଟିଗେସନ୍ରୁ ଅନ୍ଟାଲେଣ୍ଟେଡ୍ ଗାଏ କରିକି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି ସେଇ ତାଙ୍କର ଚ୍ୟାନେଲ୍ରେ ତଳେ ଯେଉଁ କମେଣ୍ଟସ୍ ସେକ୍ସନ୍ରେକୁ ନେଇକି ଏଇ ବିବାଦଟି ସୃଷ୍ଟି ହୋଇଥିଲା। ଯାହା ବାବଦରେ ଏଇ ବିବାଦଟିକୁ ତୁଟାଇବା ପାଇଁ ଆଉ ମୀମାଂସା କରିବା ପାଇଁ ସେମାନେ ରିମୁନା ଗୋଳେଇ ପାଖରେ ଏକଠା ହୋଇଥିଲେ। ଏକଠା ହେଲା ପରେ ସେମାନେ ସେଇଠି ଯେହେତୁ ତାଙ୍କର କଥାଟି ଗର୍ମାଗର୍ମି ସେଇଠି ହୋଇଥିଲା ସେଥିରୁ ସେମାନେ ଗୋଟେ ପାର୍ଟି ଆର ପାର୍ଟି ଉପରେ ଆସଲ୍ଟ କରିଥିଲା ଆଉ ଗୋଟେ ରାଉଣ୍ଡ ଫାୟାର ମଧ୍ୟ କରିଥିଲା। ଯେ ମେନ୍ ଆକ୍ୟୁଜ୍ ଅଛି ଏଥିରେ ଯାହାର ଏଇଠି ହ୍ୟାଣ୍ଡେଲ୍ଟି ଅଛି ତା ପାଖରୁ ଏଇ ଯେଉଁ ୱେପନ୍ଟି ଆମର ମଧ୍ୟ ସିଜ୍ ହୋଇଛି ପିସ୍ତଲ୍ଟା ସେ ସ୍ପଟ୍ରୁ ଗୋଟେ ଖୋଖା ଯେଉଁଟା ଫାୟାର ରାଉଣ୍ଡ ହୋଇଥିଲା ତା'ର ସେଇଟା ମଧ୍ୟ ସିଜ୍ ହୋଇଛି। ଯେଉଁ 2ଟା ଗାଡ଼ି ସେମାନେ ୟୁଜ୍ କରିଥିଲେ ଏସ୍କେପ୍ କରିବା ପାଇଁ ସ୍ପଟ୍ରୁ ପଲ୍ସର ଆଉ ହିରୋ ଡୁଏଟ୍ ଏଇ 2ଟା ଯାକ ମଧ୍ୟ ସିଜ୍ ହୋଇଛି। ଏମାନେ ସମସ୍ତଙ୍କର ପାଖରୁ ଟୋଟାଲ 7ଟି ମୋବାଇଲ୍ ମଧ୍ୟ ଆମେ ସିଜ୍ କରିଛୁ। ଫର୍ଦର ଇନ୍ଭେଷ୍ଟିଗେସନ୍ ଆମର ଜାରି ଅଛି। ଆହୁରି ବି କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁମାନେ ଏଇ ଏଣ୍ଟାୟାର ପ୍ରୋସେସ୍ରେ ଏଡ୍ ଆଣ୍ଡ ଆବେଟ୍ କରିଥିଲେ ଖୁବ୍ ଶୀଘ୍ର ସେମାନଙ୍କ ଅଗେନ୍ଷ୍ଟ ମଧ୍ୟ ଆକ୍ସନ୍ ହେବ। ପ୍ରିଭିୟସ୍ଲି ଯେତେବେଳେ ସେ ଜୁଭେନାଇଲ୍ ଥିଲା ସେଇ ଟାଇମ୍ରେ ତା ନାଁରେ ଗୋଟେ ମର୍ଡର୍ କେସ୍ ମଧ୍ୟ ରୁଜୁ ଅଛି ଆଣ୍ଡ ବାକି ଅନ୍ୟମାନଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ବର୍ତ୍ତମାନ କୌଣସି ସ୍ପଷ୍ଟ ଏଇ ବାବଦରେ ହୋଇପାରିନି ବଟ୍ ୱାନ୍ ରାଉଣ୍ଡ ଫାୟାରିଂ ହୋଇଥିଲା ଏଇଟା ସିଓର ଅଛି। ଆମର ଏଇ ଯେଉଁ ଆର୍ମସ୍ର କେଉଁଠୁ ପ୍ରୋକ୍ୟୁରମେଣ୍ଟ ହୋଇଥିଲା ଆଣ୍ଡ କେଉଁ ପ୍ରକାର ସେଇଟା ୟୁଜ୍ ହେଉଥିଲା ତା ପାଇଁ ଆମେ ଡିଟେଲ୍ ଇନ୍ଭେଷ୍ଟିଗେସନ୍ ଆଉ ଗୋଟେ ସେପରେଟ୍ ଟିମ୍ ମଧ୍ୟ ବନାଯାଇଛି। ଇନ୍ ଦ ମିନ୍ୱାଇଲ୍ ଆମେ ତା'ର ଯେଉଁ ବ୍ୟାଙ୍କ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନ୍ଷ୍ଟାଗ୍ରାମ୍ ଚ୍ୟାନେଲ୍ର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ଅଛି ଆବ୍ୟୁଜିଭ୍ କଣ୍ଟେଣ୍ଟ ଯୋଗୁଁ ତାକୁ ଆମେ ସିଜ୍ କରିବା ପାଇଁ ରେସ୍ପେକ୍ଟିଭ୍ ହ୍ୟାଣ୍ଡେଲ୍ସ ଚ୍ୟାନେଲ୍ସମାନଙ୍କୁ ସୋସିଆଲ୍ ମିଡ଼ିଆ ଆକାଉଣ୍ଟସ୍ମାନଙ୍କୁ ଆମେ ଚିଠି କରିଛେ ଆଣ୍ଡ ତା'ର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯେଉଁଥିରେ 3.5 ଲକ୍ଷ ଟଙ୍କା ଅଛି ସେଟାକୁ ଆମେ ସିଜ୍ କରିସାରିଛେ। ଏହି ପ୍ରକାର ଇନିସିଆଲି ଏବେ ବର୍ତ୍ତମାନ କୌଣସି ଏଭିଡେନ୍ସ ନାହିଁ। ଆଜ୍ଞା।